ମୁଁ ସର୍ବପ୍ରଥମ ଆପଣମାନଙ୍କର ସମସ୍ତଙ୍କ ମାଧ୍ୟମରୁ ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ କୃତଜ୍ଞତା ଧନ୍ୟବାଦ ଦେବା ପାଇଁ ଚାହେଁ। ଯେଉଁ 8 କେନ୍ଦ୍ର ବିଦ୍ୟାଳୟ ଓଡ଼ିଶାରେ ଘୋଷଣା ହୋଇଛି ସେଥିରେ ବଲାଙ୍ଗୀର ଜିଲ୍ଲାର 2 ଅଛି, ଗୋଟିଏ ତିତଲାଗଡ଼ରେ ଆଉ ଗୋଟିଏ ମୋର ନିର୍ବାଚନ ମଣ୍ଡଳୀ ପାଟନାଗଡ଼ରେ। ଶିକ୍ଷାର ବିସ୍ତାର ପାଇଁ କେନ୍ଦ୍ର ସରକାର ସବୁବେଳେ ଚେଷ୍ଟିତ ଏବଂ ଓଡ଼ିଶାର 2 କେନ୍ଦ୍ରୀୟ ବିଦ୍ୟାଳୟ ଯେଉଁଟା ଏଥର ମୋର ନିର୍ବାଚନ ମଣ୍ଡଳୀରେ ଚୟନ କରାଯାଇଛି, ତାକୁ ଘୋଷଣା କରାଯାଇଛି, ତା ପାଇଁ ଅଶେଷ ଅଶେଷ ଧନ୍ୟବାଦ ମାନ୍ୟବର ପ୍ରଧାନମନ୍ତ୍ରୀ ଆଉ ଶିକ୍ଷାମନ୍ତ୍ରୀ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।